କମିଟିରେ ଆମକୁ ରଖିଛୁ ସତ୍ୟ ବି ଆମକୁ କଣ ପାଇଁ ଡକା ଗଲା ନାହିଁ କଣ ପାଇଁ ଫାଷ୍ଟ କର ଯାଉଛି କମିଟି ଡାକିଲେ ବାଲି ଯାତ୍ରାରେ କେତେ ଖର୍ଚ୍ଚ ହେଇଛି କଣ ପାଇଁ ଗୋଟେ ଜଣକୁ ଏତେ ଟଙ୍କାର କାର୍ଯ୍ୟକ୍ରମ ଦିଆଯାଇଛି ତେଣୁ ଏଠି ଉତ୍ତର ରଖି ସାରିଲା ପରେ ଯାଇକି ଆଜି କାର୍ଯ୍ୟକ୍ରମ ଆଗକୁ ଯାହା ବଢିବ ଆମେ ଟିକେ କହିବେ କି ଆର କେତେ ଦୂର ସତ୍ୟାସତ୍ୟ।